श्रीमद्भागवतम दशम स्कंद उनचालीस अध्याय श्लोक 38। यस्यानुराग ललित स्मित वल्गु मंत्र लीलावलोक परिरंभण रास गोष्ठ्याम नीतास्मना क्षणमीव क्षणदा क्षणदा विनातम् गोप्या कथम न नो अतितरेम तमो दुरंतम् यस्यानुराग ललित स्मित वल्गु मंत्र लीलावलोक पतित मन रास गोष्ठ्याम नीतास्म न क्षणमीव क्षणदा विनादम् कथम न नो अतितरेम तमो दुरंतम। हरे कृष्ण प्रश्न भक्त सदानंद अपन मान भागवत कथा को स्वागत जाना चाहते आज आम दशम स्कंद 39 अध्याय श्लोक 29 उपर आलोचना करवा गोपी मैंने बर्तमान कंदन करके कथा कह जहाँ कथा गोपी मान कथा त्रिभुवन को पवित्र करदे गोपी मान कथा ये रही से पवित्र कथा आमको सुजोग मिलला कथा शुणापी कथा कहवापी तेणु ये नंदग्राम रे नंद महाराज जो रही प्रसाद रही सामने गोपी मैंने यही भाव कंदन कर अनेक गोपी सब रही आम चिंता करें के गोपी रही तेणु आमर से बल्लभाचार्य कौन बार प्रकार गोपी रही बारटी श्लोक कही उन्नीस रु तीस ए बारटी श्लोक आम आलोचना करुचे तेणु गत श्लोक आम आलोचना कर 28 नंबर श्लोक किभली भाव गोपी मान निवारयाम समुपेत्य माधवम भगवान माधव एवं मुकुंद ये दुईटी शब्द व्यवहार कर भगवान पर आम गत काली आलोचना करूले शब्दर गुरुत्व तेणु आज आउ कत गोपी ये भाव कौन जे जस्यानुराग ललित स्मित बल्गु मंत्र जहाँ अनुराग राग अनुराग ये सब प्रेमर कथा प्रेमर उन्नत स्तर कथा तेणु यही भाव प्रेम जे ललित स्मित बल्गु मंत्र कथा हूँ मंत्र भगवान निश्वास बहुत वेद जात होती मंत्र वेद जिते सब मंत्र रही लक्ष लक्ष मंत्र रही ये सब किए लिखी किए साधारण लोक मैंने बुझीपारती ना वैदिक शास्त्र एवं अन्य जो बही सब अच्छी तर कौन तफात से बुझीपारती ना वेद यह पौरुषीय भेद को कौन सी मनुष्य रचना करना ये भगवान निश्वास जात भगवान को लिखा दरकार ना भगवान जेकोसी अंग मध्यम जेकोसी कार्य कर भगवान निश्वास मंत्र जात हो पार कथ आसपार भगवान निश्वास भेद भगवान निश्वास महदभूत निश्वसित मेध दृग्भेद साम वेद यजुर्वेद उपनिषद वर्णना कर भगवान निश्वास महदभूत भगवान निश्वास ये वेद सब जहाँ मंत्र आम यही प्रसंग गोटे कथा आसे ब्रह्मा आदि देवता मैंने जो बड़े असुर इंद्र अष्टम स्कंद वर्णना कर जो रही पाँच रु बार ये आठटी अध्याय समुद्र मंथन लीला प्रसंग एक कथाटी आसी जो इंद्र दुर्वासा जो फूलमा सी से फूलमा को अवमानना करते से दुर्वासा अभिशाप दे जा तुम भ्रष्ट हो जाओ श्री भ्रष्ट हो जाओ तेनु
ଦେବତା ମାନେ କାଙ୍ଗାଳ ହେଇଗଲେ, ଦେବତା ମାନେ କାଙ୍ଗାଳ ହେଇକି ବୁଲିଲେ, ଏଇଭଳି ଭାବରେ ଅବସ୍ଥା ହେଇଗଲା। ଯଦିଓ ସବୁକିଛି ଐଶ୍ୱର୍ଯ୍ୟ ରହିଛି, କିନ୍ତୁ ଭଗବାନ ଯଦି ନ ଚାହିଁବେ ସେ ଐଶ୍ୱର୍ଯ୍ୟ କିଛି ପ୍ରାପ୍ତ ହେଇପାରିବେ ନାହିଁ। ଇଏ ଦୁର୍ବାସଙ୍କ ଅଭିଶାପରେ ଏଇଟା ହେଲା, ଭଗବାନ ଗୋଟେ ଲୀଳା ହେବ। ଏ ଲୀଳାଟି କେବେ ହେଇଥିଲା? ଏ ଷଷ୍ଠମାନଙ୍କ ସମୟରେ ହେଇଥିଲା, ଚାକ୍ଷୁଷମାନଙ୍କ ସମୟରେ ଏ ଲୀଳାଟି ହେଇଥିଲା। ସମୁଦ୍ର ମନ୍ଦିର ଭଗବାନଙ୍କର ଅବତାର ଆସିଥିଲେ ଅଜିତ, ଏବଂ ଭଗବାନ ବିବାହ କରିଥିଲେ, ଲକ୍ଷ୍ମୀ ଦେବୀଙ୍କୁ ବିବାହ କରିଥିଲେ। ଏସବୁ କଥା ଅଷ୍ଟମ ସ୍କନ୍ଧ 5ରୁ ବାହାର ଏ 8ଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ସେହି ପ୍ରସଙ୍ଗରେ ବ୍ରହ୍ମା ଯେତେବେଳେ ଦେବତାମାନଙ୍କ ସହିତ ଭଗବାନ ପ୍ରାର୍ଥନା କରୁଛନ୍ତି, ସେହି ସମୟରେ ଭଗବାନ ଆବିର୍ଭାବ ହେଇଛନ୍ତି। ସେହି ସମୟରେ ସେ କହିଲେ, ପ୍ରଭୁ ଆମକୁ ମନ୍ତ୍ର ପ୍ରଦାନ କରନ୍ତୁ, କେମିତି ଆମେ ଏ ଯେଉଁ ରହିଛି ଅସୁବିଧାରୁ କେମିତି ମୁକୁଳି ପାରିବୁ, କେମିତି ଅସୁବିଧାରୁ ମୁକ୍ତ ହେବୁ। ମନ୍ତ୍ର ଭଗବାନ ତାଙ୍କୁ ମନ୍ତ୍ର ଦେଲେ, କି ମନ୍ତ୍ର ଦେଲେ ଭଗବାନ କହିଲେ, ତୁମେ ଯାଅ ଅସୁରମାନଙ୍କ ସହିତ ଦୈତ୍ୟମାନଙ୍କ ସହିତ ସନ୍ଧି କରିବ। ଦେବତାମାନେ ଅସୁରମାନେ ଦେବତାମାନଙ୍କୁ ପରାସ୍ତ କରିଦେଇଥିଲେ, ଦେବତାମାନଙ୍କ ଅସୁରମାନଙ୍କ କ'ଣ ପ୍ରଭାବରେ ଏଭଳି ଭାବରେ ଆକ୍ରାନ୍ତ ହୋଇକି ରହିଥିଲେ, ବହୁତ କଷ୍ଟ ପାଉଥିଲେ, କିନ୍ତୁ ଭଗବାନ ତାଙ୍କର ଯାହା ତାଙ୍କ ସହିତ ସନ୍ଧି କରିବ। ତେଣୁ ଏକଥା ଶୁଣି ଦେବତାମାନେ କହୁଛନ୍ତି, କ'ଣ ପୁଣି ସେଇ ଅସୁରମାନଙ୍କ ସହିତ ସନ୍ଧି କରିବା? ନା ସନ୍ଧି କରିବ କିଭଳି ଭାବରେ? ନା ଅହି ମୂଷିକବତ୍, ଯେମିତି ସାପ ମୂଷାକୁ ସହିତ ବନ୍ଧୁ କରୁଥିଲା। ଗୋଟେ ସମୟରେ ଗୋଟେ କଥା ହେଇଥିଲା, କ'ଣ ନା ଗୋଟେ ଜନ୍ତାରେ ଦୁଇଜଣ ଯାକ ପଡ଼ିଯାଇଥିଲେ, ସାପ ଏବଂ ମୂଷା, ଜଣେ ଜଣଙ୍କର ଖାଦ୍ୟ, ଜଣେ ଖାଦକ ଜଣେ ଖାଦ୍ୟ। ତେଣୁ ମୂଷା ଭୟ କରିକି ରହୁଛି, ଥରି ଥରିକି ରହୁଛି, ସାପ କହୁଛି ବର୍ତ୍ତମାନ ଯଦି ମୁଁ ଖାଇଦେବି ଆକୁ, ଆମେ ମୁଁ ଏଇ ଇଏ ଭିତରେ ରହିବି, ଜନ୍ତା ଭିତରେ ରହିବି। ତେଣୁ ସେ କହିଲା, ମୂଷା ଭାଇ ଆମ ଆଜି ଠୁ ସଂଘାତ ହେଲେ ଆମର ଯେଉଁ ବୈରତା ରହିଛି ସେ ଭୁଲିଯିବା, ବୃନ୍ଦାବନରେ ହେଉଛି ବୈରତା ନାହିଁ, ଯେମିତି ମୂଷା ସାପକୁ ସାପ ମୂଷାକୁ ଖାଉଛି ଏଇଭଳି ଯେଉଁ ବୈର ରହିଛି, ବୈର ଭାବ ନାହିଁ, ବୃନ୍ଦାବନ ନାହିଁ, ଏ ବୃନ୍ଦାବନର ଭାବ। ତେଣୁ ଯେଉଁମାନେ ଭଗବାନ ଭକ୍ତ ତାଙ୍କ ପାଖରେ କୌଣସି ହିଂସା ଦ୍ୱେଷ ଏସବୁ ନଥାଏ। ଯାହା ଆମେ ତ ସାଧକ ଭକ୍ତ, ଆମେ ତ ଏତେ ଉନ୍ନତ ନୁହଁ, ଯାହା ବି ହେଉ, ତେଣୁ ଇଏ ଯେଉଁ କଥା ରହିଛି, ଭଗବାନ କହିଲେ ଏ ଘଟଣାଟି କ'ଣ ହେଲା, ମୂଷା କହିଲା ତୁମେ, ସାପ କହିଲା ତୁମେ ଦାନ୍ତ ଅଛି, ବହୁତ ସୁନ୍ଦର ଦାନ୍ତ ରହିଛି, ତୁମେ ସବୁ କାଟି ଦେଇପାରିବ, ତେଣୁ ଯନ୍ତ୍ରକୁ କାଟିଦିଅ, ନା ମୋର ହାତ ପାଉନି, ମୁହଁ ପାଉନାହିଁ, ନା ମୋର ମଥା ଉପରେ ଠିଆ ହେଇକି ମଥା ଉପରେ ବସିକିରି ଯେ କାଟ। ଏଇଭଳି ଭାବରେ ସାପର ମଥା ଉପରେ ରହିକିରି ମୂଷା ସେସବୁ ଯନ୍ତ୍ରକୁ କାଟିଦେଲା। କାଟିଦେଲା ବେଳେ କାଟୁଛି, ଯେତେବେଳେ ସେତେବେଳେ ସେ କହୁଛି, ତୁମେ ଛୁଟିଆ ଯିବ, ମୁଁ ଟିକିଏ ବଡ଼ ମୋର ରହିଛି ଶରୀର, ମୁଁ ଯାଏ ମୁଁ ଦେଖେ ହେଉଛି କି ନାହିଁ କହିକିରି ଆଗୁଆ ପଳେଇଲା, ପଳେଇକିରି ଅପେକ୍ଷା କରି ରହିଲା ମୁହଁରେ। ଯେତେବେଳେ ମୂଷା ବାହାରିଲା ଗିଳିଦେଲା ତାକୁ, ଇଏ ହେଉଛି ସାପ ଅହି ମୂଷିକବତ୍। ଭଗବାନ ଏଇଭଳି ଭାବରେ ମନ୍ତ୍ର ପ୍ରଦାନ କଲେ, ଭଗବାନଙ୍କ ଲୀଳାକୁ ବୁଝିବା ଏତେ ସହଜ ନୁହଁ। ତେଣୁ ସେ କହିଲେ, ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ ଏକାନ୍ତ ବା ଶ୍ରେୟକର ଚୈତନ୍ୟ ଚରଣେ। ଯାହା ଦେବତାମାନେ ଅସୁରମାନଙ୍କ ସହିତ ସନ୍ଧି କରିକିରି ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ 14ଟି ରତ୍ନ ବାହାରିଥିଲା, ଯେଉଁ ସବୁ ଶ୍ରେଷ୍ଠ ରତ୍ନ ହେଉଛି କ'ଣ ନା ଅମୃତ, ଯେଉଁ ଅମୃତକୁ ପାନ କରି ଦେବତାମାନେ ଅମର ହେଇଛନ୍ତି। ଅମରା ନିର୍ଜରା ଦେବା ତ୍ରିଦଶା ବିବୁଧା ସୁରା, ଦେବତାମାନଙ୍କ ବିଭିନ୍ନ ନାମ ରହିଛି, ତାଙ୍କ ଗୋଟିଏ ନାମ ହେଉଛି ଅମରା, ଏତେ ବର୍ଷ ତାଙ୍କର ଜୀବନ ରହିଛି। ତେଣୁ ଏ ଭଗବାନ ସେ ଯେଉଁ ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ବାହାରିଲା, ଅସୁରମାନଙ୍କୁ ବଞ୍ଚିତ କରିକିରି ଦେବତାମାନଙ୍କୁ ପ୍ରଦାନ କଲେ, ମୋହିନୀ ରୂପରେ ଆସିକି ଭଗବାନ ଏଭଳି କାର୍ଯ୍ୟ କଲେ। ତେଣୁ ସେହିଭଳି ଭାବରେ ଭାଗବତ ମଧ୍ୟ ଗୋଟିଏ ଅମୃତ। ଭାଗବତ ଦ୍ୱାଦଶ ସ୍କନ୍ଧ 13 ଅଧ୍ୟାୟ ପ୍ରଥମ ଶ୍ଳୋକରେ ଏଇଟା କୁହାଯାଇଛି, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନତି ଦିବ୍ୟସ୍ତବି। ଏ ଶ୍ଳୋକର ଭାଷାରେ ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି, ଏ ଭାଗବତମ ଶାସ୍ତ୍ର ଏଭଳି ରହିଛି, ଏ ବେଦ ରୂପକ ସମୁଦ୍ରକୁ ମନ୍ଥନ କରିକିରି ଏଇଟାକୁ ସୁଖଦେବ ମନ୍ଥନ କରିକିରି ଲହୁଣୀ ବାହାର କଲେ ଭାଗବତମକୁ, ଏଇଟାକୁ ପରୀକ୍ଷିତ ମହାରାଜ ପ୍ରଦାନ କରିଛନ୍ତି। ତେଣୁ ସେହିଭଳି ଭାବରେ ସୁତ ଗୋସ୍ୱାମୀ ଯେଉଁମାନେ ଭାଗବତ ଶ୍ରବଣକାରୀ, ଯେଉଁମାନେ ଶ୍ରବଣ କରୁଛନ୍ତି ବା ପାଠକ, ତାଙ୍କୁ ଆଶୀର୍ବାଦ ଦେଇଛନ୍ତି।
ତେଣୁ ଏଇ ଭାଗବତ ରୂପକ ଅମୃତ ପ୍ରାପ୍ତ ହୁଅ, ଅସୁରମାନଙ୍କୁ ସେଥିରେ ବଞ୍ଚିତ ହେବେ। ତେଣୁ ପ୍ରଭୁପାଦ ମହାରାଜ ବ୍ୟବସ୍ଥା କରିଛନ୍ତି ସକାଳ 8ରୁ 9 ଭାଗବତ ସମସ୍ତେ ଅମୃତକୁ ପ୍ରଦାନ କରିବେ, ପ୍ରଭୁପାଦ ମହାରାଜ ବ୍ୟବସ୍ଥା କରିଛନ୍ତି। ଯାହା ହଉ, ଏଇଭଳି ଭାବରେ ମନ୍ତ୍ର ଭଗବାନ ଯାହା କହିବେ ସେ ମନ୍ତ୍ର ଭଗବାନ ଶୁଣୁମି ପରମ ବଚ, ଭଗବାନଙ୍କ ବଚନ ହେଉଛି ପରମ ପରମ ବଚନ, ଶ୍ରେଷ୍ଠ ବଚନ, ଏ ଭୌତିକ ଜଗତରୁ ଆମକୁ ତ୍ରାଣ କରିଦେବ ମନ୍ତ୍ର। ତେଣୁ ସେଇଟାକୁ ସ୍ମରଣ କରୁଛନ୍ତି ଗୋପୀମାନେ, ଖାଲି ସ୍ମରଣ କରୁନାହାନ୍ତି, କ୍ରନ୍ଦନ କରି ରୋଦନ କରୁଛନ୍ତି ବହୁତ ଉଚ୍ଚ ସ୍ୱରରେ ବା ସୁସ୍ୱରରେ ବହୁତ ସୁନ୍ଦର ସ୍ୱରରେ ବା ଉଚ୍ଚ ସ୍ୱରରେ କ୍ରନ୍ଦନ କରୁଛନ୍ତି ବଲଗୁ ମନ୍ତ୍ର। ଏଇଭଳି ଭାବରେ କଥା କହୁଥିଲେ ଭଗବାନ, ନ ପାର ଏହଂ ନିରବଧ୍ୟ ସଂଯୁଜା ସୁସାଧୁ କୃତ୍ୟା ବିବୁଧା ଦୁଷା ବିଭ ଯାମା ଭଜନ ଦୁର୍ଯ୍ୟରଘ୍ୟ ଶୃଙ୍ଖଳା ସମ୍ପୃଶ୍ୟ ତଦ୍ଭ ପ୍ରତିଜାତ ସାଧୁନ। ଏଇସବୁ ବିଭିନ୍ନ ପ୍ରକାର ମନ୍ତ୍ର କହିଛନ୍ତି ଭଗବାନ, ରାସଲୀଳାର କଥା, ରାସ ପରିରମ୍ଭଣ ରାସ ଗୋଷ୍ଠ୍ୟାମ, ରାସଲୀଳାର କଥାକୁ ଇଏ କରିଦେଉଛନ୍ତି, ପବ୍ଲିକଲି ଆନାଉନ୍ସ କରିଦେଉଛନ୍ତି ଗୋପୀମାନେ, ଆଉ କୌଣସି ଗୋପନୀୟ ରଖିଲେ ନାହିଁ ସେ କଥାକୁ, ଗୋପନୀୟରେ ଚାଲିଥିଲା ଲୀଳା ଭଗବାନଙ୍କର, ଆଜି ପ୍ରକାଶ କରିଦେଲେ ଗୋପୀମାନେ, ଲଜ୍ଜାକୁ ବି ତ୍ୟାଗ କରିଦେଲେ। ରାସ ଗୋଷ୍ଠୀରେ ଯେତେବେଳେ ଭଗବାନ ଆବିର ଅନ୍ତର୍ଧ୍ୟାନ ହୋଇଯାଇଥିଲେ ସେତେବେଳେ ଗୋପୀମାନେ ପାଗଳିନୀ ଭଳି ଖୋଜି ବୁଲୁଥିଲେ ଭଗବାନଙ୍କୁ, ଅନ୍ୱେଷଣ କରୁଥିଲେ। ତେଣୁ ସେ ଦଶମ ସ୍କନ୍ଧ 31 ଅଧ୍ୟାୟରେ ଗୀତ ଗାୟନ କରିଛନ୍ତି, ସେଇଟା ହେଉଛି ଗୋପୀ ଗୀତ, ପ୍ରସିଦ୍ଧ ଗୋପୀ ଗୀତ। ତବ କଥାମୃତମ୍ ତପ୍ତ ଜୀବନମ୍ କବି ବିରୀଡ଼ିତମ୍ କଳମଶାପହମ୍ ଶ୍ରବଣ ମଙ୍ଗଳମ୍ ଶ୍ରୀମଦ୍ଭାଗବତମ୍ ଭୁବି ଗୃଣନ୍ତି ତେ ଭୂରିଦା ଜନା। ଭଗବାନ କଥାମୃତ, ଯେଉଁମାନେ ଏଇଟାକୁ ବିତରଣ କରନ୍ତି ସେମାନେ ଶ୍ରେଷ୍ଠ ଦାନୀ। ଭଗବାନ କଥାମୃତ ଆମେ ବର୍ତ୍ତମାନ କହୁଛେ, ସେଇ କଥାମୃତ ଉଦାହରଣ କରୁଛେ। ତେଣୁ ଇଏ ଯେଉଁ ରହିଛି, ଏଇ ଭଗବାନ ଯେତେବେଳେ ଏଇଭଳି ଭାବରେ କନ୍ଦନ କରୁଥିଲେ ଗୋପୀମାନେ, ଭଗବାନ ଆବିର୍ଭାବ ହୋଇଗଲେ ଦଶମ ସ୍କନ୍ଧ 32 ଅଧ୍ୟାୟରେ ବର୍ଣ୍ଣନା କରାଯାଇ ସେଇଠି ସେ କହିଛନ୍ତି କଥା, ଏ ଶ୍ଳୋକଟି, ନ ପାର ଏହଂ ନିରବଧ୍ୟ ସଂଯୁଜା, ମୁଁ ତୁମର ଯେଉଁ ସେବାର ପ୍ରତିଦାନରେ କିଛି ଦେଇପାରୁନାହିଁ। ଭଗବତ ଗୀତାରେ ଭଗବାନ କହିଲେ, ଯିଏ ମୋର ଯେଉଁଭଳି ଭାବରେ ସେବା କରିବ ମୁଁ ତାକୁ ସେଇଭଳି ଭାବରେ ପ୍ରତିଦାନ କରିବି। କୌଶଳ କରି କହିଲେ, ଭଗବତ ଗୀତା 4 ଅଧ୍ୟାୟରେ ଭଗବାନ କହିଲେ, ଯିଏ ଯଥା ମାଙ୍କ ପ୍ରବଧ୍ୟାନ୍ତେ ତାଙ୍କୁ ସେଥିରେ ଭଜାମ୍ୟମ୍, ଯିଏ ଯେଉଁଭଳି ଭାବରେ ମୋର ଶରଣରେ ଯିବ ମୁଁ ତାକୁ ସେଇଭଳି ଭାବରେ ପୁରସ୍କୃତ କରିବି। କିନ୍ତୁ ଗୋପୀମାନଙ୍କ ପାଖରେ ସେ ଋଣୀ ରହିଗଲେ, ଋଣୀ ରହିଗଲେ, 3 ଋଣ ରହିଗଲା। ଆମେ ପାଠ କଲେ ବର୍ତ୍ତମାନ ଚୈତନ୍ୟ ଚରିତାମୃତର କଥା, ମଙ୍ଗଳାଚରଣରେ ଆମେ ଶ୍ରୀ ଶ୍ରୀମଦ ଗୌରବନ୍ଦ ସ୍ୱାମୀ ମହାରାଜ ପାଠ କରନ୍ତି, ଶ୍ରୀରାଧା, ଏଇଟା ହେଉଛି ଚୈତନ୍ୟ ଚରିତାମୃତର ମଙ୍ଗଳାଚରଣରେ ଏଇଟା କୁହାଯାଏ, ଶ୍ରୀରାଧା ପ୍ରଣୟ ମହିମା କି ଦୃଶ୍ୟ ମାମ ନହିବା। 3 ଲୋଭ ଭଗବାନ ରହିଲା, ଏ 3 ଋଣ ଭଗବାନ ପାଖରେ ଥିଲା, ତେଣୁ ଶୁଝିଲେ ଆସିକି ସେ ମହାପ୍ରଭୁ ରୂପରେ, ଚୈତନ୍ୟ ମହାପ୍ରଭୁ ରୂପରେ ଏ ବହୁତ ଲୀଳା ରହିଛି। ତେଣୁ ସେଇଠି ସେ କହିଛନ୍ତି, ମୁଁ ତୁମର ସେବାର ପ୍ରତିଦାନରେ କିଛି ଦେଇପାରୁନାହିଁ, ତୁମେ ମୋର ଯେଉଁ ସେବା କରୁଛ ତାହାର ପ୍ରତିଦାନ ହିଁ ସେହି ସେବା, ପ୍ରତିଜାତ ସାଧୁନା। ଏ ଶ୍ଳୋକଟି ଦଶମ ସ୍କନ୍ଧ 32 ଅଧ୍ୟାୟରେ ରହିଛି। ତେଣୁ ଭଗବାନଙ୍କ ଯେଉଁ ମନ୍ତ୍ର, ଭଗବାନ ଯେଉଁ କଥା, ତାକୁ ସ୍ମରଣ କରୁଛନ୍ତି ଗୋପୀମାନେ, ସ୍ମରଣ କରି କନ୍ଦନ କରି ରୋଦନ କରୁଛନ୍ତି, ଉଚ୍ଚ ସ୍ୱରରେ କନ୍ଦନ କରୁଛନ୍ତି। ଆମେ ଶୁଣିବା ମନ୍ତ୍ର, ଲୀଳା ଲୋକ ପରିରମ୍ଭଣ ରାସ ଗୋଷ୍ଠ୍ୟାମ, ଭଗବାନ ରାସ ଲୀଳା ଶ୍ରେଷ୍ଠ ଲୀଳା, ଜୟ ଜୟ ଜଳରସ ସର୍ବରସ ସାର, ପରକୀୟ ଭାବେ ଯାହା ପ୍ରଜତି ପ୍ରଚାର, ଯେତେ ରସ ରହିଛି ଭଗବାନଙ୍କର, କେତୋଟି ରସ ରହିଛି ଭଗବାନ ପାଖରେ, 12 ରସ, ଦ୍ୱାଦଶ ରସ ବୈଶ, ସବୁ ରସରେ ସେ ହେଉଛନ୍ତି ଆଧାର। ଶ୍ରେଷ୍ଠ ରସ ହେଉଛି କେଉଁଟା, ନା ରାସଲୀଳା, ମାଧୁର୍ଯ୍ୟ ରସ, ରାସଲୀଳା, ଏ ରାସଲୀଳାକୁ ପ୍ରକାଶ କରିଛନ୍ତି। କ'ଣ ପାଇଁ ପ୍ରକାଶ କଲେ ରାସଲୀଳାକୁ? ସେଠି ଯେଉଁ 60,000 ମୁନି ଋଷିମାନେ ଥିଲେ ସେମାନେ ବୁଝିପାରିଲେ ନାହିଁ, ତାଙ୍କ ଭିତରୁ କେତେଜଣ ବୁଝିପାରିଲେ ନାହିଁ, ତେଣୁ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିଲେ, ଦଶମ ସ୍କନ୍ଧ 33 ଅଧ୍ୟାୟରେ ଏ ପ୍ରଶ୍ନଟି ରହିଛି। ଜୁଗୁପ୍ସିତମ୍, ଭଗବାନ ଏସବୁ ନିନ୍ଦନୀୟ କାର୍ଯ୍ୟ କାହିଁକି କଲେ, ଏଇଭଳି ଭାବରେ ପ୍ରଶ୍ନ ପଚାରିଥିଲେ। ତେଣୁ ସୁଖଦେବ ଗୋସ୍ୱାମୀ ତାର ଉତ୍ତରରେ ଏ କଥାଟି କହିଥିଲେ, ଅନେକ କଥା କହିଛନ୍ତି, କିନ୍ତୁ ଏଇ ଗୋଟିଏ ଶ୍ଳୋକ ରହିଛି, ଯେ ଭଗବାନ କାହିଁକି ଲୀଳା କରୁଛନ୍ତି, ନା ଅନୁଗ୍ରହାୟ ଭୂ ଭକ୍ତାନ,
ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ। ଅନୁଗ୍ରହ ଭକ୍ତାନାମ ମାନୁଷମ ଏଇଭଳି ଭାବରେ ଲୀଳା କରୁଛନ୍ତି, ଯାହା ଶ୍ରୁତା ତତ୍ପର ଭାବେ ଯାହାକୁ ଶୁଣିକିରି ଆମେ ତାଙ୍କର ଭକ୍ତ ହେବା ଏବଂ ଭଗବାନ ଧାମକୁ ଯିବା, ତାଙ୍କର ଲୀଳାରେ ସାମିଲ ହେବା, ଏ ସୁଯୋଗ ଆମକୁ ଭଗବାନ ପ୍ରଦାନ କରିଛନ୍ତି। ତେଣୁ ସିଏ କହିଲେ, ମୁଁ ତୁମେ ଯେଉଁ ମୋର ସେବା କଲ, ତା ପ୍ରତିଦାନରେ ତା ପ୍ରତିବଦଳରେ ତୁମେ ସେଇ ସେବା ହିଁ ତୁମର ଦାନ। ଭକ୍ତି ହେଉଛି ଏଭଳି ଭାବରେ ବସ୍ତୁ। ଆଉ ସବୁ ଯେଉଁ ବିଭିନ୍ନ ପ୍ରକାର ସାଧନ ରହିଛି ଭଗବାନ ପ୍ରାପ୍ତ ହେବା ପାଇଁ, ସେ ସାଧନର ସାଧ୍ୟ ଅଲଗା ଜିନିଷ ରହିଛି, ସାଧ୍ୟ ସାଧନ ଦୁଇଟି କଥା ରହିଛି। ଯେଉଁମାନେ ମାନଙ୍କର କର୍ମୀ ଜ୍ଞାନୀ ଯୋଗୀ ଭକ୍ତ ଚାରି ପ୍ରକାର ବ୍ୟକ୍ତି ରହିଛନ୍ତି। କର୍ମୀମାନଙ୍କର ସାଧନ ହେଉଛି କ'ଣ ନା ଯଜ୍ଞ କରିବେ, ତ୍ରୈବିଦ୍ୟା ମାଂସ ପୂତ ପାପା ଇତ୍ୟାଦି ସବୁ ରହିଛି। ଯଜ୍ଞ କରିବାର କରିବା ସାଧନ, ଏଇଟା ସାଧନ। ସାଧନର ସିଦ୍ଧି ହେଉଛି କ'ଣ ନା ସ୍ୱର୍ଗପ୍ରାପ୍ତି ହେବେ। ତେଣୁ ସ୍ୱର୍ଗପ୍ରାପ୍ତି ହେଲେ ଆଉ ଯଜ୍ଞ କରିବାର ଆବଶ୍ୟକତା ନାହିଁ। ସେହିଭଳି ଭାବରେ ଜ୍ଞାନୀମାନେ ବ୍ରହ୍ମଚିନ୍ତନ କରନ୍ତି, କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ମୁକ୍ତି ହେବେ, ମୁକ୍ତ ମୁକ୍ତ ହେଇଯିବେ। ସେମାନେ ମୁକ୍ତ ହେଇଗଲା ପରେ ବ୍ରହ୍ମଚିନ୍ତନର ଆବଶ୍ୟକତା ନାହିଁ। ଯେଉଁ ଯୋଗୀମାନେ ଅଷ୍ଟାଙ୍ଗ ଯୋଗ ସିଦ୍ଧି ରହିଛି, ଅଷ୍ଟାଙ୍ଗ ଯୋଗ ଆଚରଣ କରନ୍ତି, ଅନ୍ତିମ ଲକ୍ଷ୍ୟ ହେଉଛି, ଯଦିଓ ଯୋଗର ଅନ୍ତିମ ଲକ୍ଷ୍ୟ ହେବା କଥା ଭଗବାନ ପରମାତ୍ମାଙ୍କୁ ପ୍ରାପ୍ତ ହେବା, କିନ୍ତୁ ତାଙ୍କର ଏ ଯେଉଁ ରହିଛି ଅଷ୍ଟାଙ୍ଗ ଯୋଗ ସିଦ୍ଧି ପ୍ରାପ୍ତ ହେବା ପାଇଁ ସେମାନେ ଚାହାନ୍ତି। ଆଉ ଯୋଗ ସିଦ୍ଧି ପ୍ରାପ୍ତ ହେଇଗଲେ ଆଉ ଅଷ୍ଟାଙ୍ଗ ଯୋଗର ଆବଶ୍ୟକତା ନାହିଁ। କିନ୍ତୁ ଭକ୍ତି ହେଉଛି ଏଭଳି ଉପାୟ ଯେ ଭକ୍ତିର ସିଦ୍ଧି ମଧ୍ୟ ସେଇ ଭକ୍ତି। ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ରାମ, ଭକ୍ତିର ସିଦ୍ଧି ହେଉଛି ସେଇ ଭକ୍ତି। ମାନେ ଭକ୍ତି କରୁଛି ମାନେ ସିଦ୍ଧି ପାଇଗଲେ ଭକ୍ତି କରିବନି ତା ନୁହଁ, ଭକ୍ତିର ସାଧ୍ୟ ସାଧନ ଏ ଦୁଇଟା ଏକ ଏକା ଜିନିଷ ଭକ୍ତି। ତେଣୁ ସେ କଥା ଗୋପୀମାନଙ୍କୁ କହୁଛନ୍ତି ଭଗବାନ, ତୁମେ ଯେଉଁ ମୋର ସେବା କଲ ତା'ର ଫଳ ହିଁ ସେଇ ସେବା। ଆମେ ଯେଉଁ ଭଗବାନଙ୍କ ସେବା କରୁଛେ ଏଇଟା ବହୁତ ବହୁତ ଆର ଆଉ ପ୍ରତିପଦଳରେ ଆମର ଆଉ କିଛି ଦରକାର ନାହିଁ। ଏ ସୁଯୋଗ ମିଳିଲା ଭଗବାନ ସେବା କଲେ ସେଇଟା ବହୁତ ବଡ଼ କଥା, ବହୁତ ବଡ଼ ଭାଗ୍ୟ। ଆର ଫଳ ଯେ ଆମେ କ'ଣ ପାଇବା ଆମେ କ'ଣ ଚିନ୍ତା କରିପାରିବା, ଏଇଟା ଆମେ ସେବା କଲା ମାନେ ଏଇଟା ବଡ଼ କଥା, ସବୁଠାରୁ ବଡ଼ ଭାଗ୍ୟ ହେଉଛି ଏଇଟା। ଆମେ ଭଗବାନ ସେବାରେ ନିଯୁକ୍ତ ହେଲେ ଆମେ କୁକୁର ସେବା କରୁଛେ, ଆମେ ଦେଖୁଛେ ପାଶ୍ଚାତ୍ୟ ଜଗତରେ ଅଧିକାଂଶ କୁକୁର ସେବା କରୁଛନ୍ତି। ତେଣୁ ଆମେ ଯେଉଁ ଭଗବାନଙ୍କ ସେବା କରୁଛେ ଏଇଟା ବହୁତ ବଡ଼ ଭାଗ୍ୟ, ଭଗବାନ କୃପା କରି ଆମକୁ ପ୍ରଦାନ କରିଛନ୍ତି। ଆ ବଦଳରେ ଆଉ ଆମକୁ କ'ଣ ଦରକାର, ଏହି ଶ୍ରେଷ୍ଠ ଲାଭ, ଭକ୍ତି ହିଁ ଶ୍ରେଷ୍ଠ ଲାଭ, ଆ ବଦଳରେ ଆଉ କିଛି ଦରକାର ନାହିଁ। ଭଗବାନ ସେ କଥା କହିଲେ ଗୋପୀମାନଙ୍କୁ, ତେଣୁ ସେଇ ଗୋପୀମାନେ ସେଇ ରାସଲୀଳାର କଥାକୁ ବର୍ତ୍ତମାନ ଉଚ୍ଚ ସ୍ୱରରେ କନ୍ଦନ କରି କହୁଛନ୍ତି ସମସ୍ତଙ୍କ ଆଗରେ, ଲଜ୍ଜାକୁ ଭୁଲି ଯାଇଛନ୍ତି ଏ ଶ୍ଳୋକଟି ଆସିବ। ତେଣୁ ପରିରମ୍ଭଣ କେମିତି ଭଗବାନ ତାଙ୍କୁ ପରିରମ୍ଭଣ କହିଲେ, ଲୀଳା ଅବଲୋକନ କରୁଥିଲେ ତାଙ୍କୁ, ମାନେ ସୁନ୍ଦର ହାସ୍ୟ ମାଧ୍ୟମରେ ତାଙ୍କୁ ଅବଲୋକନ କରୁଥିଲେ, ତାଙ୍କୁ ଦେଖୁଥିଲେ, ତାଙ୍କୁ କ'ଣ ପରିରମ୍ଭଣ କହିଲେ ତାଙ୍କୁ କ'ଣ ତାଙ୍କର ଆଲିଙ୍ଗନ କରୁଥିଲେ। ଏବଂ ରାସଗୋଷ୍ଠୀ, ସେ ରାସଗୋଷ୍ଠୀରେ ରାସଲୀଳା ଏଇଟା ଶ୍ରେଷ୍ଠ ଲୀଳା। ଏବଂ ନିତାସ୍ମନ କ୍ଷଣମିବ କ୍ଷଣଦା ବିନାତମ, ସେ ରାସଲୀଳାରେ ରାସଲୀଳା ଯେଉଁ ହେଉଥିଲା ଗୋଟିଏ ରାତ୍ରି ହେଇନଥିଲା। ଯଦି ଗୋଟିଏ ରାତ୍ରିରେ ବର୍ଣ୍ଣନା କରିଛନ୍ତି ଭାଗବତ ଦଶମ ସ୍କନ୍ଧ 28-33 ଏ ପାଞ୍ଚଟି ଅଧ୍ୟାୟରେ ରାସଲୀଳା ବର୍ଣ୍ଣନା କରାଯାଇଛି। ଶରତ ଋତୁର ଶରତ କାଳର ଯେଉଁ ପୂର୍ଣ୍ଣମୀ ତିଥି, ସେଇ ରାତ୍ରିର ତା ରାତ୍ରି, ସେ ରାତ୍ରିର ଗୋଟିଏ ରାତ୍ରିର କଥା କୁହାଯାଇଛି, ପୂର୍ଣ୍ଣିମା ରାତ୍ରିର କଥା, କିନ୍ତୁ ତା ଦେହରେ ବ୍ରହ୍ମାଙ୍କର ଗୋଟିଏ ରାତ୍ରି ମିଶିଯାଇଛି। ବ୍ରହ୍ମ ରାତ୍ର ଉପାବୃତ୍ତି ବୋଲି କୁହାଯାଇଛି, ବ୍ରହ୍ମ ରାତ୍ରି ମିଶିଯାଇଛି ତା ଦେହରେ। ବ୍ରହ୍ମାଙ୍କର ଗୋଟିଏ ଦିନ ହେଉଛି କେତେ, 432 କୋଟି ବର୍ଷ, 71 ଦିବ୍ୟ ଯୁଗ ନା 71 ଦିବ୍ୟ ଯୁଗ ନା, ସେଇଟା ମନେକର। ବ୍ରହ୍ମାଙ୍କର ଗୋଟିଏ ଦିନ ହେଉଛି 100,000 ଦିବ୍ୟ ଯୁଗ, ତାକୁ ହିସାବ କଲେ ଆସିବ 432 କୋଟି ବର୍ଷ, ତା ଦେହରେ 14 ଜଣ ମନୁ ଆସୁଛନ୍ତି। ଗୋଟିଏ ମନୁଙ୍କର ସମୟ ହେଉଛି 71 ଦିବ୍ୟ ଯୁଗ, ତାକୁ 14 ଗୁଣିଲେ ଯେତିକି ହେବ ସେଇଟା ହେଉଛି ବ୍ରହ୍ମାଙ୍କର ଗୋଟିଏ ଦିନ, 1,000 ଦିବ୍ୟ ଯୁଗ। ସେଇଭଳି ଭାବରେ ତାଙ୍କ ରାତ୍ରି ମଧ୍ୟ ତେଓ ରାତ୍ର ବିଦୋଜନା, ତେଣୁ ଏଇ ଗୋଟିଏ ରାତ୍ରି ମିଶିଯାଇଥିଲା ଭଗବାନ ରାସଲୀଳାରେ। ସେଇ ଯେଉଁ ରାତ୍ରି ନିତାସ୍ମନ କ୍ଷଣମିବ କ୍ଷଣଦା ବିନାତମ,
ସେ ରାତ୍ରି ଏ 432 କୋଟି ବର୍ଷ ଗୋଟିଏ କ୍ଷଣ ଭଳି ବିତିଗଲା, ସେମାନେ ଜାଣିପାରିଲେ ନାହିଁ। ଅନିଚ୍ଛତ ଯଦି ଚାହୁଁନଥିଲେ କିନ୍ତୁ ଭଗବାନ ତାଙ୍କୁ ପଠେଇଲେ, ତାଙ୍କ ଗୃହକୁ ପଠେଇଲେ। ଏ ସେ ଲୀଳାକୁ ଆମେ ବୁଝିପାରିବା ନାହିଁ, ଆପାତ ଦୃଷ୍ଟିରେ ଆମେ ବୁଝିପାରିବା ନାହିଁ। ଏସବୁ ତତ୍ତ୍ୱ ବିଚାର ସବୁ ରହିଛି। ଭଗବାନ ସବୁକିଛି କରିପାରିବେ, ଅସମ୍ଭବକୁ ସମ୍ଭବ କରିପାରିବେ, ସମ୍ଭବକୁ ଅସମ୍ଭବ କରିପାରିବେ, ଏସବୁ କଥା ରହିଛି। ତେଣୁ କ୍ଷଣମିବ କ୍ଷଣଦା ବିନା ତମ, ତେଣୁ ତାଙ୍କ ବିନା ତମେ ଗୋପୀମାନେ ତମେ କେମିତି ରହିବ? ଗୋଟେ କ୍ଷଣ ତମର ଯୁଗ ଭଳି ବିତି ବିତିବ, ଯୁଗ ଭଳି ହେଇଯିବ ଗୋଟେ କ୍ଷଣ ତାଙ୍କ ବିନା। ଭଗବତ ଗୀତାରେ ଏ ମାନେ ଏକାଦଶ ସ୍କନ୍ଧ 10ମ ସ୍କନ୍ଧ 31 ଅଧ୍ୟାୟରେ ମଧ୍ୟ ଏ ଶ୍ଳୋକଟି ରହିଛନ୍ତି। ଅଟତି ଯତ୍ ଭବାନ ଅନିକାନନ ତ୍ରୁଟି ଯୁଗାୟତେ ତ୍ୱମ ଅପଶ୍ୟତାମ। ତାଙ୍କର ଅଦର୍ଶନରେ ଗୋଟେ ତ୍ରୁଟି ଗୋଟେ ଯୁଗ ଭଳି ଲାଗୁଥିଲା, ଆଉ ସେଇ ଅବସ୍ଥା ହବ ଗୋପୀମାନେ କହୁଛନ୍ତି। କ୍ଷଣଦା ବିନାତଂ ଗୋପ୍ୟ କଥଂ ନୁ ଅତୀତରେ ତମ ଦୁରନ୍ତମ। ହେ ଗୋପ୍ୟ, ଗୋପୀମାନେ ଅନ୍ୟ ଗୋପୀମାନଙ୍କୁ ସମ୍ବୋଧନ କରି କହୁଛନ୍ତି, ହେ ଗୋପ୍ୟ କଥଂ ନୁ ଅତୀତରେ, କିଭଳି ଭାବରେ ତମ, ତମ କହିଲେ ଅନ୍ଧକାର, ଏ ଭୌତିକ ଜଗତ ଅନ୍ଧକାର ଜଗତ ବୋଲି କୁହାଯାଇଛି ବେଦରେ। କୁହାଯାଇଛି କ'ଣ, ତମସୋ ମହା ଜ୍ୟୋତିର୍ଗମୟ, ଅନ୍ଧକାର ରୁହ ନା ଆଲୋକକୁ ଯାଅ, ଏଇଭଳି ଭାବରେ କୁହାଯାଇଛି। ଭୌତିକ ଜଗତ ହେଉଛି ଅନ୍ଧକାର ଜଗତ, ଅନ୍ଧକାରମୟ ଜଗତ। ଏବଂ ଚୈତନ୍ୟ ଚରିତାମୃତରେ କୁହାଯାଇଛି, କୃଷ୍ଣ ସୂର୍ଯ୍ୟ ସମ ମାୟା ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। କୃଷ୍ଣ ହେଉଛନ୍ତି ସୂର୍ଯ୍ୟ, ଭାଗବତ ମଧ୍ୟ ସୂର୍ଯ୍ୟ ବୋଲି ତୁଳନା କରାଯାଇଛି। ଏ ଷଷ୍ଠ ପ୍ରଶ୍ନ ଥିଲା ସୁତ ଗୋସ୍ୱାମୀଙ୍କୁ, ଛଅଟି ଯେଉଁ ପ୍ରଶ୍ନ ଥିଲା ଅନ୍ତିମ ପ୍ରଶ୍ନ ଥିଲା ଏଇଟା। କୃଷ୍ଣ ଯେତେବେଳେ ତାଙ୍କ ଧାମକୁ ଚାଲିଗଲେ, ଧର୍ମ ଜ୍ଞାନ ଇତ୍ୟାଦି ସହିତ ଧର୍ମ କାହାର ଶରଣରେ ରହିଲେ? ତେଣୁ ପ୍ରଥମ ସ୍କନ୍ଧ 43 ଅଧ୍ୟାୟ 43 ଶ୍ଳୋକରେ ସୁତ ଗୋସ୍ୱାମୀ କହିଲେ, ଶ୍ରୀକୃଷ୍ଣେ ସୁଧାମ ପ୍ରଗତି ଧର୍ମ ଜ୍ଞାନାଧିବିଷ କଳୌ ନଷ୍ଟ ଦୁଷାମ ଏଷ ପୁରାଣ ଆର୍କ ଧୁନୋଦିତ। ଏ ପୁରାଣ ରୂପକ ଅର୍କ ବର୍ତ୍ତମାନ ଉଦିତ ହୋଇଛନ୍ତି, ଧର୍ମ ଏଇ ଭାଗବତମର ଆଶ୍ରୟ ନେଇଛନ୍ତି। ଏ ଭାଗବତମର ଯେଉଁମାନେ ଆଶ୍ରୟ ନେଉନାହାନ୍ତି, ତାଙ୍କର ଧର୍ମ ହେଉଛି ଛଳନା ଧର୍ମ, ପ୍ରକୃତ ଧର୍ମ ନୁହଁ। ତେଣୁ ଆଜିର ଦୁନିଆରେ ଆମେ ଦେଖିବା କେତେ ପ୍ରକାର ଧର୍ମ ସବୁ ରହିଛି, କିନ୍ତୁ ଭାଗବତ ଧର୍ମ କେଉଁଠୁ ରହିଛି? ଯେଉଁଠି ଯିଏ ଭାଗବତ ଧର୍ମକୁ ଆଶ୍ରୟ ନେବେ, ସେମାନେ ଜାଣିବେ ପ୍ରକୃତ ଧର୍ମ କ'ଣ। ଧର୍ମ ପୂଜିତ କୈତବତ୍ର, କୈତବ ଧର୍ମକୁ ବାଦ ଦିଆଯାଇଛି ଭାଗବତମରେ। ଅନ୍ୟ ଯେଉଁ ଧର୍ମ ସବୁ ରହିଛି ସବୁ କୈତବ ଧର୍ମ। ତେଣୁ ଇଏ ଭଗବାନ ବିରହରେ ଅନ୍ଧକାର, ତମ ଦୁରନ୍ତମ, ଦୁରନ୍ତମ କହିଲେ ପାରି ହେଇହେବନି ଏ ଅନ୍ଧକାରକୁ। ଭଗବାନ ବିରହରେ ଆମେ କେମିତି ଜୀବନଯାପନ କରିବା, ମୃତ୍ୟୁବରଣ କରିବା, ଏଇ ଭାବରେ ଏଇଟା କୁହାଯାଉଛି, ଶ୍ଳୋକଟି କୁହାଯାଉଛି। ତେଣୁ ଏ ଶ୍ଳୋକର ଭାଷାରେ ସିଦ୍ଧସ୍ୱାମୀ କହୁଛନ୍ତି ଯେ ଇତୋପି କାରଣାତ୍ ଅବଶ୍ୟ ଏଇଟା ଗତକାଲି ଆମେ ଆଲୋଚନା କରିଥିଲେ। ସନାତନ ଗୋସ୍ୱାମୀ କହୁଛନ୍ତି, ଅନୁରାଗ କୃତ ଲଳିତ ସ୍ମିତାଦିନା ତତ୍ ସଙ୍ଗତ୍ୟା ପରମାନନ୍ଦ ପ୍ରଦାନମପି। ତାଙ୍କର ସଙ୍ଗରେ ଅନୁରାଗ କୃତ ଲଳିତ, ଅନୁରାଗ କୃତ, ଅନୁରାଗର କଥା, ପ୍ରେମର କଥା, ପ୍ରେମର ଉନ୍ନତ ସ୍ତର ଏସବୁ ରହିଛି, ସ୍ନେହ ମାନ ପ୍ରଣୟ ରାଗ ଅନୁରାଗ ଇତ୍ୟାଦି। ସେ ଅନୁରାଗରେ ଭଗବାନଙ୍କ ଏସବୁ ଲୀଳା ହେଇଥିଲା। ଅନୁରାଗ କୃତ ଲଳିତ ସ୍ମିତାଦିନା, ବହୁତ ସୁନ୍ଦର ଭଗବାନଙ୍କ ହସ ରହିଛି, ହାସ୍ୟ ରହିଛି, ସ୍ମିତ ସ୍ମିତାହାସ୍ୟ। ତତ୍ ସଙ୍ଗତ୍ୟା ପରମାନନ୍ଦ ପ୍ରଧାନ, ପରମାନନ୍ଦ ଆମେ ପ୍ରାପ୍ତ ହେଉଥିଲେ, ଆନନ୍ଦାମୂର୍ତ୍ତି ବର୍ଦ୍ଧନ। ମହାପ୍ରଭୁ ଏଇଟାକୁ ଆମେ ସବୁଦିନ ସକାଳେ ପ୍ରାର୍ଥନା କରୁଛୁ, ଭଗବାନ କେମିତି ପ୍ରାର୍ଥନା କରିବାକୁ ପଡ଼ିବ, ଭଗବାନ ନିଜେ ଆସି ଶିକ୍ଷା ଦେଇଛନ୍ତି। ତେଣୁ ଭଗବାନ ନିଜେ ତ ଶିକ୍ଷା ଦେଇପାରିବେ ନାହିଁ, କେମିତି ତାଙ୍କୁ ନିଜକୁ ପୂଜା କରିବାକୁ ପଡ଼ିବ, ଭକ୍ତ ରୂପରେ ସେ ଆସିଲେ ଭଗବାନ ଚୈତନ୍ୟ ମହାପ୍ରଭୁ। ହାତ ଟେକିକିରି ଭଗବାନ ପ୍ରାର୍ଥନା କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଭଗବାନଙ୍କ ସଙ୍ଗରେ ସେ ଆନନ୍ଦ ରହିଛି, ଭଗବାନଙ୍କର ବିରହରେ। ଭଗବାନଙ୍କ ଠାରୁ ଭଗବାନଙ୍କୁ ଯଦି ଭୁଲି ଯାଇଛନ୍ତି ଯେଉଁମାନେ, ସେମାନେ ପ୍ରକୃତ ଆନନ୍ଦ ପ୍ରାପ୍ତ ହୋଇପାରିବେ ନାହିଁ। କିନ୍ତୁ ଭଗବାନ ବିରହରେ ଯେଉଁ ଦୁଃଖ ରହିଛି, ସେ ମଧ୍ୟ ଆନନ୍ଦ, ଆନନ୍ଦ ବୁଦ୍ଧିବର୍ଦ୍ଧନ। ଆମର ଗତକାଲି କହୁଥିଲେ ବୋଧେ ନା କ'ଣ, ପ୍ରଭୁପାଦଙ୍କ ବାଣୀ ଥିଲା ଏଇଟା, ମାୟାବାଦୀମାନେ ବୁଝିପାରିବେ ନାହିଁ ଭଗବାନ ଏ ଯେଉଁ କ୍ରନ୍ଦନ କରୁଛନ୍ତି, ଏଇ ପରମାନନ୍ଦର କଥା, ଏଇଟାକୁ ଆମେ ବୁଝିପାରିବାନି। ଏ ତ କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି, ଦୁଃଖରେ ଅଛନ୍ତି ବୋଲି ଭାବିବା,
ତେଣୁ ଚୈତନ୍ୟ ଚରିତାମୃତରେ କୁହାଯାଇଛି ଯେ ଯତ ଦେଖ ବୈଷ୍ଣବର ବ୍ୟବହାରିକ ଦୁଃଖ ନିଶ୍ଚୟ ଜାଣିବ ତାହା ପରାନନ୍ଦ ସୁଖ। ଆମେ ଭାବିବା ଏମାନେ ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ନା ସେମାନେ ବହୁତ ସୁଖରେ ଅଛନ୍ତି। ଆମେ ବୁଝିପାରିବା ନାହିଁ, ସେଇଟା ତତ୍ଵ କଥା, ଆମେ ବୁଝିପାରିବା ନାହିଁ, ଆମେ ଆପାତ ବିଚାରରେ ରହିଛେ। ତେଣୁ ତତ୍ ବିରହେଣ ତତ୍ତତ୍ ସ୍ମରଣ ବିଶେଷେଣ ଆର୍ତ୍ତି ଭରୋଦୁତ୍ପାଦ କେତ୍ୱ ଆର୍ତ୍ତି ଭରୋଦ୍ପାଦ ପାଦକତ୍ୱାତ୍। ବହୁତ ଦୁଃଖରେ ଏଇଭଳି ଭାବରେ କହୁଛନ୍ତି, କିନ୍ତୁ ଇଏ ଦୁଃଖ ହେଉଛି ବାହାରକୁ ଦୁଃଖ, କିନ୍ତୁ ପ୍ରକୃତରେ ସେମାନେ ପ୍ରକୃତ ଭଗବାନ ତାଙ୍କର ଯେଉଁ ସ୍ମରଣ କରୁଛନ୍ତି ଭଗବାନ ସେଇଥିରେ ଉପସ୍ଥିତ ରହିଛନ୍ତି। ଭଗବାନ ଭଗବତ ବସ୍ତୁ ବୁଝିବାକୁ ପଡ଼ିବ, କିଭଳି ବସ୍ତୁ ସିଏ ଭଗବାନ, ଅଧ୍ୟୟ ବସ୍ତୁ ସିଏ, ଭୌତିକ ଜଗତରେ ସବୁ ଦ୍ୱୈତ ବସ୍ତୁ। ତେଣୁ ଭଗବାନ ନାମ ଆଉ ତାଙ୍କ ଭିତରେ କୌଣସି ତଫାତ୍ ନାହିଁ, ଭଗବାନ କଥା କହୁଛନ୍ତି ମାନେ ଭଗବାନ ସେଠି କ'ଣ ଉପସ୍ଥିତ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ତେଣୁ ଏଇଭଳି ଭାବରେ ଚାଲିବ କଥା। ପ୍ରଥମ ସ୍କନ୍ଦ 15 ଅଧ୍ୟାୟରେ ମଧ୍ୟ ଆମେ ଶୁଣୁଛୁ, 6 ନମ୍ବର ଶ୍ଳୋକରେ ଗୋଟେ ଶ୍ଳୋକଟେ ଅଛନ୍ତି ଯେଉଁଥିରେ ଅର୍ଜୁନ ଭଗବାନ ବିରହରେ କ୍ରନ୍ଦନ କରୁଛନ୍ତି, ଭଗବାନ ବିରହରେ କ୍ରନ୍ଦନ କରି କହୁଛନ୍ତି କିଭଳି ଭାବରେ ଭଗବାନ ଅର୍ଜୁନଙ୍କ ସହିତ କ'ଣ ଯଚ୍ଚାବସାତ୍ମସତ୍କୁତୋଷି ବିହାର ଶଯ୍ୟାସନ ଭୋଜନେଷୁ ଏକୋଥିବାପ୍ୟତ୍ସମ୍ମୁଖଂ ତତ୍କ୍ଷାମେତ୍ୱାମହମ ଅପ୍ରମେୟମ୍। ଭଗବାନ ପ୍ରାର୍ଥନା କରି କ୍ଷମା ପ୍ରାର୍ଥନା କରୁଛନ୍ତି ଭଗବାନ ସହିତ କିଭଳି ଭାବରେ ଅନ୍ତରଙ୍ଗ ଲୀଳା ଚାଲିଥିଲା ଅର୍ଜୁନଙ୍କର, ବିହାର କରୁଥିଲେ, ଖେଳ ଖେଳାଗୁଲା ସବୁ ହେଉଥିଲା ଭଗବାନଙ୍କ ସହିତ ଅର୍ଜୁନଙ୍କର, ସଖା ସଖା ଭାବ, ସିଏ ଶଯ୍ୟା ଗୋଟିଏ ଶଯ୍ୟାରେ ଶୟନ କରୁଥିଲେ, ଏଭଳି ଭାବରେ ସଖ୍ୟ ଥିଲା। ଆସନ ଭୋଜନ ଭୋଜନ ଗ୍ରହଣ କରୁଥିଲେ, ଏକ ସାଥିରେ ବସି ଭୋଜନ ଗ୍ରହଣ କରୁଥିଲେ, ଇଏ ଭଗବାନଙ୍କ ଭକ୍ତଙ୍କର ଭାବର ଆଦାନ ପ୍ରଦାନ, ପ୍ରେମର କଥା। ତେଣୁ ଭଗବାନ ବିରହରେ ଅର୍ଜୁନ କନ୍ଦନ କରୁଥିଲେ ସେଇଭଳି ଭାବରେ, ପ୍ରଥମ ସ୍କନ୍ଦ 15 ଅଧ୍ୟାୟରେ ସେଇଟା ବର୍ଣ୍ଣନା କରାଯାଇଛି। ସେହି ପ୍ରସଙ୍ଗରେ କୁହାଯାଇଛି ଯଦିଓ ଭଗବାନ ମହାଭାରତ ଯୁଦ୍ଧର କେତେ ବର୍ଷ ପରେ ଅନ୍ତର୍ଧ୍ୟାନ ହେଲେ, 35 ବର୍ଷ, 35 ବର୍ଷ କାଳ ଭଗବତ ଗୀତା ଶ୍ରବଣ କରିଥିଲେ 35 ବର୍ଷ ତଳେ, କିନ୍ତୁ ଏ ଯେଉଁ ଭଗବାନ ସ୍ମରଣ କଲେ ତାଙ୍କର ସେ ଗୀତା ପୁଣି ସ୍ମରଣ ଆସିଲା, ଗୀତାର ଜ୍ଞାନକୁ ସେ ସ୍ମରଣ କଲେ, ଗୀତା ଜ୍ଞାନ ଏଇଭଳି ଭାବେ ଅର୍ଜୁନ ସ୍ମରଣ ଶ୍ରବଣ ଯେଉଁ ଶ୍ରବଣ କରିଥିଲେ 35 ବର୍ଷ ତଳର ଜ୍ଞାନ, ଆଉ ସେ ବହି ପଢ଼ା ଲେଖା ନଥିଲା, କେଉଁଠି ପଢ଼ୁଥିଲେ ତା ନୁହଁ, କିନ୍ତୁ 35 ବର୍ଷ ପରେ ମଧ୍ୟ ତାଙ୍କର ସ୍ମରଣ ଆସିଲା। ତେଣୁ ଯେତେବେଳେ ଗୀତାର ସ୍ମରଣ କଲେ, ଗୀତାର ସ୍ମରଣ କରିକିରି ତାଙ୍କର ଦୁଃଖ ଦୂର ହୋଇଗଲା, ଏ କଥାଟି କୁହାଯାଇଛି ଗୀତା। ସେଥିପାଇଁ ଆମେ ସବୁଦିନ ପାଠ କରୁଛେ ଗୀତା, ସମସ୍ତ ଦୁଃଖକୁ ହରଣ କରିବ ସେ ଗୀତା। ଅସୁଗୀତା କର୍ତ୍ତବ୍ୟ କିମନ୍ୟ ଶାସ୍ତ୍ର ବିସ୍ତାରୀ, ଆଉ କ'ଣ ଶାସ୍ତ୍ର ଆବଶ୍ୟକତା ରହିଛି। ଯାହା ସ୍ୱୟଂ ପଦ୍ମନାଭ ମୁଖ ପଦ୍ମାଦ ନିଷୁଦ୍ଧମ, ପଦ୍ମନାଭଙ୍କର ମୁଖ ପଦ୍ମରୁ ଏଇଟା ଆସି ସବୁକିଛି ତାଙ୍କର ପଦ୍ମ, ଭଗବତ ଗୀତା ରୂପକ ଦୁଗ୍ଧ ଆମକୁ ପ୍ରଦାନ କରିଛନ୍ତି ସେ ଅମୃତ, ଗୀତା ଅମୃତ। ତେଣୁ ସେହିଭଳି ଭାବେ ପ୍ରଥମ ସ୍କନ୍ଧ 16 ଅଧ୍ୟାୟରେ 35 ଶ୍ଳୋକରେ ପରୀକ୍ଷିତ ମହାରାଜ ଯେତେବେଳେ ରାଜ୍ୟ ଶାସନ କରୁଥିଲେ, ସେଥିରେ ପୃଥିବୀ ଦେବୀ କ୍ରନ୍ଦନ କରୁଥିଲେ, ଭୂମିଦେବୀ ଏ ଯେଉଁ ବୃଷଭ, ବୃଷଭ ହେଉଛନ୍ତି ଧର୍ମ, ପୃଥିବୀଦେବୀ ହେଉଛନ୍ତି, ଏଇଭଳି ଭାବରେ ତାଙ୍କର କଥୋପକଥନ ଚାଲିଥିଲା। ପ୍ରଥମ ସ୍କନ୍ଧ 16 ଅଧ୍ୟାୟରେ ଏଇଟା ବର୍ଣ୍ଣନା କରାଯାଇଛି। କଳି ଏ ଯେଉଁ ଗୋବୃଷଭ ଗୋମୁଥନକୁ କ'ଣ ପ୍ରହାର କରୁଥିଲେ, ଏ କଳିର ପ୍ରବେଶ ହେଇଥିଲା 5000 ବର୍ଷ ତଳେ। ଆଜି ଦେଖୁଛେ ଆମେ ପାଶ୍ଚାତ୍ୟ ଜଗତରେ କଳିର କିଭଳି ଭାବେ ପ୍ରଭାବ ବିସ୍ତାର କରିଛନ୍ତି। ଦିଉତଙ୍କ ପାନଙ୍କ ସ୍ତ୍ରୀଙ୍କ ସୁନା, ଏ 4ଟି ସ୍ଥାନରେ କଳି ବିସ୍ତାର କରିଛି, ଚାରିଆଡ଼େ ଚାଲିଛି ଦିଉତଙ୍କ ପାନଙ୍କ ସ୍ତ୍ରୀଙ୍କ ସୁନା, ଆମେ ସେ ବିଷୟରେ ଏତେ ଆଲୋଚନା କରିବା ନାହିଁ। ତେଣୁ ଏଇଭଳି ଭାବରେ ଗୋପୀମାନେ କନ୍ଦନ କରୁଛନ୍ତି ଭଗବାନ ବିରହରେ, ସେଇଭଳି ଭାବରେ ଅନ୍ୟମାନେ ସବୁ ଭଗବାନ ଭକ୍ତମାନେ କନ୍ଦନ କରିଛନ୍ତି। ତେଣୁ ଆମର ଯେଉଁ ମହାମନ୍ତ୍ର, ଏ ଭଗବାନ ବିରହରେ କନ୍ଦନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ରାମ, ଭଗବାନ ବିରହରେ କନ୍ଦନ। ରାମ କୃଷ୍ଣ ହେ ହରେ କହିଲେ ସୀତା ରାଧାରାଣୀ, କୃପା କରନ୍ତୁ ଆମେ ଶ୍ରୀରାମଙ୍କର କୃଷ୍ଣଙ୍କର ସେବାରେ ନିଯୁକ୍ତ ହଉ, ଆମେ ଆଜି ଯେଉଁ ଭଗବାନ କଥା କହିଲେ ଭଗବାନ ରାଧାରାଣୀଙ୍କ କୃପା, ସେ କୃପା କରିବାରୁ ଆମେ ତାଙ୍କୁ କିଛି କଥା କହିଲେ, ନହେଲେ ଶୋଇକି ରହିଥାନ୍ତେ।
କେତେ ଜଣ କାନାଡ଼ାରେ ଏଇ ବ୍ରାମ୍ପଟନରେ ଆମେ ଯାଉ, କେତେ ଜଣ ଭଗବାନଙ୍କ କଥା କହୁଛନ୍ତି ବା ଶୁଣୁଛନ୍ତି, ବା ଭଗବାନ ସହିତ ଯୁକ୍ତ ହେଉଛନ୍ତି କେତେ ଜଣ? ତା'ର ଷ୍ଟାଟିଷ୍ଟିକ୍ସ ରହିଛି, ଯେମିତି ବିଭିନ୍ନ ପ୍ରକାର ଜନଗଣନା କରାଯାଉଛି, କେତେ ଲୋକ ଅଛନ୍ତି, କେତେ ପୁରୁଷ ଲୋକ, କେତେ ସ୍ତ୍ରୀ ଲୋକ, କେତେ ନପୁଂସକ, କେତେ କ'ଣ ସବୁ ରହିଛି, କେତେ ବିକଳାଙ୍ଗ, କେତେ କ'ଣ ସବୁ ରହିଛି, ଏ ଯେଉଁ ଷ୍ଟାଟିଷ୍ଟିକ୍ସ ରହିଛି, ସେହିଭଳି ଭାବରେ ଯଦି ଷ୍ଟାଟିଷ୍ଟିକ୍ସ, ଏଭଳି କୌଣସି ଷ୍ଟାଟିଷ୍ଟିକ୍ସ ନିଆଯାଏ ନାହିଁ, ଜନଗଣନା କରାଯାଏ ନାହିଁ, କେତେ ଜଣ ଭକ୍ତ ଅଛନ୍ତି ୟାଙ୍କ ଭିତରେ, କେତେ ଜଣ ଶ୍ରେଷ୍ଠ ଭକ୍ତ ରହିଛନ୍ତି, କେତେ ଜଣ ପଶୁଭଳି ଜୀବନ ଯାପନ କରୁଛନ୍ତି, ଏଇଟା ଏଭଳି ଭାବରେ ନିଆଯାଏ ନାହିଁ, କାରଣ ସେମାନେ ତ ଜାଣିତେ ନାହିଁ ଜନଗଣନା କ'ଣ କରିବେ, କିନ୍ତୁ ଭଗବାନ କରିଦେଇଛନ୍ତି ଜନଗଣନା, ଭଗବାନଙ୍କୁ ସବୁ ଜଣା, ଭଗବାନ ସବୁ କଥା ଜାଣନ୍ତି, କେଉଁଠିରେ କହିଲେ ଭଗବଦ୍ ଗୀତାରେ ଭଗବାନ କହିଲେ ଏ କଥା, ଜନଗଣନା କଥା କହିଛନ୍ତି କ'ଣ? ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧେ ଯତତାମ ବି ସିଦ୍ଧାନାଂ କଶ୍ଚିନ୍ ମାଂ ବ୍ୟତୀତ, ହଜାର ହଜାର ଲୋକ ପଶୁଭଳି ଜୀବନ ଯାପନ କରୁଛନ୍ତି, ତେଣୁ ଯେଉଁମାନେ ଭଗବାନଙ୍କ ସହିତ ଯୁକ୍ତ ହୋଇଛନ୍ତି ସେମାନେ ବହୁତ ଉନ୍ନତ ସ୍ତରର, ତାଙ୍କ ଭିତରୁ କ୍ୱଚିତ୍ ଲୋକ ଭଗବାନଙ୍କ ତତ୍ତ୍ୱରେ ଜାଣନ୍ତି, ଇଏ ଜନଗଣନା। ଭଗବାନ ସବୁ ଷ୍ଟାଟିଷ୍ଟିକ୍ସ ଭଗବାନ ପାଖରେ ସବୁ ରହିଛି, ସବୁ କହିବେ, ଆମେ ସବୁ ସେ ନ୍ୟୁଜ୍ ଗୋଟେ ଫିଲ୍ମ ଚାଲିଛି ଆମେ ଦେଖୁଛେ, ପିଲାମାନେ ସବୁ ଦେଖୁଛନ୍ତି, ଇଏ ଜଣେ ବୈଜ୍ଞାନିକ ଏଭଳି ଭାବରେ ତାଙ୍କ ଟ୍ୟାଲେଣ୍ଟ ରହିଛି, ଏତେ ଟ୍ୟାଲେଣ୍ଟ ତାକୁ ଦେଖୁ, ଘଣ୍ଟା ଘଣ୍ଟା ଧରି ଦେଖୁଛନ୍ତି ସବୁ ଲୋକମାନେ, ଏତେ ତାଙ୍କ ଟ୍ୟାଲେଣ୍ଟ ରହିଛି, କିନ୍ତୁ କ'ଣ ହେଲା ମୃତ୍ୟୁ ପରେ କ'ଣ ହେଲା ତାଙ୍କର ଟ୍ୟାଲେଣ୍ଟ? ସେ ଭଗବତ ଭୌତିକ ଜଗତରେ ଘୁରି ବୁଲିଲେ, ଏଇ ଭୌତିକ ଜଗତରେ ହିଁ ରହିଲେ, ଆଉ ଭଗବତ ଧାମକୁ ଯାଇପାରିଲେ, ଏତେ ଟ୍ୟାଲେଣ୍ଟ ଥାଇକିରି କ'ଣ ଲାଭ ହେଲା? ପ୍ରଭୁପାଦ ମହାରାଜ ଏ କଥାଟି କୁହନ୍ତି, ବିଦେଶରୁ ପଢ଼ିକିରି ଆସିଥିଲା ବହୁତ ବୁଦ୍ଧିମାନ ବ୍ୟକ୍ତି, ସିଏ ଇଏ ଯେଉଁ ନାବିକକୁ ଦେଖିକି କହୁଥିଲା ଏଇଟା କ'ଣ ଜାଣିଛି ମୂର୍ଖଟା, କିନ୍ତୁ ନାବିକ ଯେତେବେଳେ ଝଡ଼ା ଆସିଲା ସେ ନଦୀରେ, ନାବିକ ବଞ୍ଚିଗଲା, ଏ ଲୋକଟି ମୃତ୍ୟୁବରଣ କଲା, ଏତେ ଜ୍ଞାନ ଥାଇକିରି। ବୈଜ୍ଞାନିକମାନେ ବହୁତ ଜ୍ଞାନ ରହିଛି, ବହୁତ ନୋବେଲ ପ୍ରାଇଜ୍ ପାଉଛନ୍ତି, କିନ୍ତୁ ଅନ୍ତିମରେ କ'ଣ ହେଉଛି, ଏ ଭୌତିକ ଜଗତରେ ଘୁରି ବୁଲୁଛନ୍ତି, କିନ୍ତୁ ଜଣଙ୍କର କୌଣସି ଜ୍ଞାନ ନାହିଁ, ଭଗବାନଙ୍କର ଭଜନ କରୁଛନ୍ତି, ସେ ଭବସାଗର ପାର ହେଇଯାଉଛି। ତେଣୁ ଏଇଭଳି ଭାବରେ ଆମେ କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ୍ କି ଜୟ ଶ୍ରୀ ଗୋପାଳ ମହାରାଜ କି ଜୟ ଶ୍ରୀ ଗୁରୁଦେବ କି ସମ୍ବେଦ ଗୌର ଭକ୍ତ କି ଏଦାଇ ଘୋର ପ୍ରେମାନନ୍ଦେ ହର୍ଗୋଷ୍ଠ ସମୁଟି ବଟି ହର୍ଗୋଷ୍ଠ ସମୁଟି ବଟି।